ତମ ନାଁଟା କ'ଣ କହିଲା ଆଉଥରେ? ମୁଁ କହିପାରିବିନି। ନାଁଟା କ'ଣ କହିପାରିବନି ମାନେ? ମୋ ନାଁ ସୂର୍ୟା ସିଂ। ହଁ, ଏଇ ତ ରମାଦେବୀ କଲେଜରେ ପାଠ ପଢ଼ିଥିଲ? ହଁ। ଆଉ ତମେ ତ କଲେକ୍ଟର ହେଇଯାଇଥାନ୍ତ। କ'ଣ କରିବା, ଗରିବ ଲୋକ, ଚାକିରି ପାଇଲିନି। ଯେତେବେଳେ ହେଇଥିଲି। କେଉଁ କେଉଁ ଜିଲ୍ଲାରେ? ଖୋର୍ଦ୍ଧା ଜିଲ୍ଲାରେ। କଲେକ୍ଟର ତ ହେଇଥିଲ, ଏଇ ରଡ଼ ରାତିରେ କ'ଣ ବାନ୍ଧୁଛ ଆସିକି ଏଠି? କଲେକ୍ଟର ତ ହେଇଥିଲ, ଇଏ ରଡ଼ କ'ଣ ରାତିରେ କାମ କରୁଛ, ଏଇ ଡ୍ରେସ୍ ପତ୍ର? ଖୋର୍ଦ୍ଧା ଜିଲ୍ଲାରେ ପୁରୀ ଜିଲ୍ଲାକୁ ବିକ୍ରି କରିଦେଲି। ମାନେ ବୁଝିପାରିଲିନି, କଲେକ୍ଟର ହେଇଥିଲ? ହଁ। ବିକିଦେଲ କାହାକୁ? ପୁରୀ ଜିଲ୍ଲାକୁ। କୋଉଠି ବିକିଦେଲ? ଆନ୍ଧ୍ରା। ଆନ୍ଧ୍ରାକୁ ବିକିଦେଲ? ଆରେ, ତମେ ତାହେଲେ କଲେକ୍ଟର ହେଇପାରିଲନି? ନା। ଇଏ ଯେଉଁ ରଡ଼ କାମ କେତେ ବର୍ଷ ହେଲା କଲଣି? ନା, 4-5 ବର୍ଷ ହେଲା। 4-5 ବର୍ଷ ହେଲା, 4-5 ବର୍ଷ ହେଲା କରୁଛ। ଦିନକୁ ମଜୁରୀ କେତେ? 600 ଟଙ୍କା। ଆଚ୍ଛା, ଫୁଟକୁ କେତେ ଇଞ୍ଚ କହିଲ? ଫୁଟକ କେତେ ଇଞ୍ଚ? 17 ଇଞ୍ଚ। ଫୁଟକ? 17 ଇଞ୍ଚ। ମିଟରକୁ କେତେ? ମିଟର କେତେ? 120 କୋଡ଼ିଏ ଫୁଟ। 120 ଫୁଟ ହେଲେ ମିଟର ହେବ। ଆଚ୍ଛା, କେଉଁ କଲେଜରେ ପାଠ ପଢ଼ୁଥିଲ କହିଲ? କଲେଜରେ ପାଠ ପଢ଼ୁଥିଲ? କଦିଲି ବିଶ୍ୱବିଦ୍ୟାଳୟ। କଦିଲ ମାନେ କ'ଣ? କଦିଲି ବିଶ୍ୱବିଦ୍ୟାଳୟ ମାନେ କ'ଣ? ଆଚ୍ଛା, ଆମ ଭାରତର ରାଜଧାନୀ କେଉଁଟା କହିଲ? ଭାରତର ରାଜଧାନୀ, ଭାରତର ରାଜଧାନୀ କେଉଁଟା କହୁନାହାନ୍ତି? ରାଜଧାନୀ? ସୁରତ। ଆଚ୍ଛା, ଓଡ଼ିଶାର ରାଜଧାନୀ? ଫୁଲବାଣୀ। ଓଡ଼ିଶାର ରାଜଧାନୀ? ଫୁଲବାଣୀ। ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ଅଛି? ସୁର ରାଉତ। ସୁର ରାଉତ ମୁଖ୍ୟମନ୍ତ୍ରୀ? ସୁର ରାଉତ। ଆଉ ତମେ ଗୋଟେ କାମ କର, କାଲି ତମ ଡକ୍ୟୁମେଣ୍ଟ କାଗଜପତ୍ର ଆଣିକି ଆସ, ତମେ କଲେକ୍ଟର ହେଇଯିବ। ଦରମା ତମ 60,000। ଆସିକି ପହଞ୍ଚିବ? ହଁ। ହେଁ, ହଉ, କାଲି ପଳେଇ ଆସ। ହଁ, ଏଇ ଡ୍ରେସ୍ ଫ୍ରେସ୍ ଭଲ ପିନ୍ଧିକି ଆସିବ। ହଁ। ଆଚ୍ଛା, ହଉ, ତାହେଲେ ଆମେ ଚାଲିଲୁ। କୋଉଠି ପକେଇବି? ଭୁବନେଶ୍ୱର ପଳେଇ ଆସ। ହଁ। ରାଜମହଲ ପଳେଇ ଆସ, ଯେଉଁ ଅର୍ଚ୍ଚନା ନିବାସ, ତା ପଛପଟକୁ ପଳେଇ ଆସିବ। ତୁମେ କଲେକ୍ଟର ସେଇଠି ଇଣ୍ଟରଭ୍ୟୁ ପାସ୍ ହେଇଯିବ।